ତାକୁ ଲାଇକ୍ କରିବା ଲୋକ ଆସିଛନ୍ତି। ସମସ୍ତେ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ସେ ଖୁସିରେ ଯାଇ ଆଲ୍ଲାହ ଯୀଶୁ ବୁଦ୍ଧ ନାନଙ୍କ ଆଶୀର୍ବାଦରୁ ଖୁସିରେ ଫେରୁ, ଆନନ୍ଦରେ ଫେରୁ, ଏଇଆ ଆମର କାମନା। ଆମେ ଆଶା କରୁଛୁ ସେ ଖୁସିରେ ଯାଇ ଖୁସିରେ ଫେରୁ। ଯେହେତୁ ପୃଥିବୀର ସାତଟା ପାହାଡ଼ ଚଢ଼ୁଛି, ଚାରିଟା ସରିଲାଣି, ଏଭରେଷ୍ଟ ସରିଲାଣି, ବାକି ଇଏ ଯାଉଛି ସତରରେ ଆଉ ଦୁଇଟା। ଜଗନ୍ନାଥ ଆଲ୍ଲାହ ଯୀଶୁ ବୁଦ୍ଧ ତାକୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ ମା ଦୁର୍ଗା। ସେ ଯାଇ ଜଗନ୍ନାଥଙ୍କ ପତାକା, ଭାରତ ଜାତୀୟ ପତାକା, ଆମ ଖଣ୍ଡାୟତ କ୍ଷେତ୍ରୀୟ ପତାକା ଉଡ଼େଇକି ଆନନ୍ଦରେ ଆସୁ।